Hello friends, welcome back to Jina Odia's Kitchen। ଚାଲ, ଆଜି ଆମେ କରିବା ମଟନ୍ କରି। ପୁରା ଦେଶୀ ଖାସି ମଟନ୍ ଆଜି ଆମ ଘରକୁ ଆସିଛି, ଆଜି ଆମେ କରିବା। ତ ମୁଁ ଏଇଠି ଅଲରେଡ଼ି ଆଳୁ ହେରା ଭାଜି ଦେଇଛି ଆଉ ଗୋଟା ମସଲା ସବୁ ନେଇଯାଇଛି। ଆଉ ଏଇଠି ମୁଁ ସୋରିଷ ତେଲ, ପ୍ରେସର କୁକର୍ ୟୁଜ୍ କରୁଛି ଆକ୍ଚୁଆଲି କରିବା ପାଇଁ ଏଥର। ସୋରିଷ ତେଲରେ ମୁଁ କଞ୍ଚା ଲଙ୍କା, ଡାଲଚିନି, ଗୁଜୁରାତି, ଆମର ଲବଙ୍ଗ ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ସବୁ ବାଟିକି ପକାଇ ଦେଇଛି। ଗୋଟା ମସଲା ବି ପକାଇ ଦେଇଛି। ଏବେ ମୁଁ ହଳଦୀ ପକାଇଲି, ତାକୁ ଭଲସେ ଗୋଳେଇ ଦେଲି ମସଲା ଘରକୁ। ମସଲା ଘରକୁ ଭଲସେ କଷି ସାରିଲା ପରେ ମୁଁ ଏଇଠି ମଟନକୁ ପକାଇଲି। ଏବେ ଆମେ ଏଇସବୁ ମସଲାକୁ ମଟନ୍ ସହିତ ବହୁତ ଭଲସେ ମିକ୍ସ କରିଦେବା ଆଉ ତାକୁ କଷିବା ଭଲସେ। ଯେତେ କଷିବା, ମଟନ୍ର ସ୍ୱାଦ ସେତେ ହିଁ ଭଲ ଆସିବ। ଏବେ ମୁଁ ପିଆଜ ପକାଇଦେଲି କିଛିଟା। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଯେତିକି ପିଆଜ ବି ନେଇପାରିବେ। ଏବେ ମୁଁ ଟିକେ ସିଟି ଦେଇଦେବି, ତାକି ମଟନ୍ଟା ଭଲସେ ସିଝିଯାଉ। 10 ମିନିଟ୍ ପାଇଁ ସିଟି ଦେଲା ପରେ ଏବେ ମୁଁ ଖୋଲି ଦେଇଛି। ଦେଖିପାରୁଥିବେ, ଭଲସେ ସିଝି ଯାଇଛି ପୁରା ମଟନ୍ଟା ଆମର ମସଲାରେ। ପୁରା ନର୍ମାଲ୍ ଆଉ ପ୍ଲେନ୍ ମଟନ୍ ଆମେ କରିଛେ। କିଛି ବେଶୀ ମସଲା ୟୁଜ୍ କରିନେ ନା କି ବେଶୀ ଅଏଲ୍ ବି ୟୁଜ୍ କରିନେ। ଅଳ୍ପ ତେଲ ଆଉ ମସଲାରେ ଆମେ ଏଇ ମଟନ୍ଟାକୁ କରିଛେ ଆଉ ବହୁତ ହି ଟେଷ୍ଟି ମଟନ୍ ଆମର ହେଇଛି। ଆଳୁ ପକାଇ ସାରିଲି, ଏବେ ଆଳୁକୁ ବି ସିଝେଇ ଦେଉଛି ମୁଁ ସେ ମଟନ୍ ସହିତ। ଅଳ୍ପ ପାଣି ମିଶାଇକି ଏବେ ତାକୁ ଫୁଟେଇ ଦେବା। ଗରମ ପାଣି ଆପଣ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଆମର ଖାସି ମଟନ୍ ପୁରା ରେଡ଼ି ହେଇଗଲା। ଲଞ୍ଚ ପାଇଁ ଆମେ ready. Thank you for watching, bye.